100 ଦିନର ଯାତ୍ରା 30ଟି ଦେଶ ଅତିକ୍ରମ କରିବେ, ତାହା ପୁଣି ବାଇକ୍ରେ କେମିତି କ'ଣ ରହିଛି? କେଉଁଠୁ ପ୍ରଥମତଃ ଯଦି କହିବା, ଆଜିଠାରୁ ଭୁବନେଶ୍ୱରରୁ ଏଇ ଯାତ୍ରା ଆରମ୍ଭ ହେଉଛି, ଭୁବନେଶ୍ୱରରୁ ଯିବେ ଲଣ୍ଡନ। ତ ଇଏ ଗୋଟିଏ ଛୋଟିଆ ରେକର୍ଡ ନୁହଁ, ପ୍ରଥମ ଥର ପାଇଁ ଓଡ଼ିଶାରେ ଏମିତି ଏକ ରେକର୍ଡ ତିଆରି କରିବାକୁ ଯାଉଛନ୍ତି। ତାଙ୍କର ସିଧାସଳଖ ଆମେ ପ୍ରତିକ୍ରିୟା ନେବା, କେମିତି କ'ଣ ରହିଛି ଏବଂ 100 ଦିନର ଏ ଯାତ୍ରା କେମିତି ରହିବ, ଆଉ କେଉଁ କେଉଁ ଦେଶ ଦେଇକି ସେ ଅତିକ୍ରମ କରିବେ। ଆଜ୍ଞା, ପ୍ରଥମେ ତ ଆପଣଙ୍କୁ ଅର୍ଗଷ୍ଟ ନ୍ୟୁଜ୍କୁ ସ୍ୱାଗତ କରିବି, ଆଉ ଆପଣଙ୍କୁ ଅଲ୍ ଦ ବେଷ୍ଟ କହିବି। ଗୋଟେ ବହୁତ ବଢ଼ିଆ ଜର୍ଣ୍ଣି ଆରମ୍ଭ କରୁଛନ୍ତି ସାର୍। କେଉଁ କେଉଁ ଦେଶ ଦେଇକି ଯିବେ, ଆଉ କେତେ ଦିନ ଲାଗିବ, କେତେ କିଲୋମିଟର ଅତିକ୍ରମ କରିବେ ବାଇକ୍ରେ? ଧନ୍ୟବାଦ। ଜୟ ଜଗନ୍ନାଥ। ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିବି ଏଇଠୁ, ଆଜି ଭୁବନେଶ୍ୱରରୁ ଷ୍ଟାର୍ଟ କରୁଛି, ତାପରେ ବାଲେଶ୍ୱର ହେଇକି ମୁଁ ଫାର୍ଷ୍ଟ ବାଲେଶ୍ୱର, ସେକେଣ୍ଡରେ ବାଲେଶ୍ୱରରୁ ଷ୍ଟାର୍ଟ କରିବି ନେପାଳ କାଠମାଣ୍ଡୁ, ତାପରେ ଚାଇନା, କଜାକସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ, ଇରାନ, ଟର୍କୀ, ୟୁରୋପ ହୋଲ 23 କଣ୍ଟ୍ରି, ତାପରେ ଫ୍ରାନ୍ସ, ଲଣ୍ଡନ। ଏମିତି ଗୋଟେ ରେକର୍ଡ କରିବାର କାହିଁକି ଇଚ୍ଛା ଆସିଲା, ଆଉ ଏମିତିକି ବାଇକ୍ରେ? କାରଣ ଆମେ ବାଇକ୍ରେ ଯିବା ଏତେ ବାଟ ଗୋଟେ ନିହାତି ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଜିନିଷ, ଆପଣ କାହିଁକି ଭାବିଲେ ବାଇକ୍ରେ? ମୋତେ ଟିକିଏ ବାଇକ୍ ଚଲାଇବାକୁ ଭଲ ଲାଗେ, ତ ମୁଁ ସେଥିପାଇଁ ସବୁବେଳେ, ମୁଁ ଆଗରୁ ବି 2018 ରାଇଡ଼୍ କରିଥିଲି, ଗୋଟେ ଇଣ୍ଟରନ୍ୟାସନାଲ୍ ରାଇଡ଼୍, ୱାର୍ଲଡ ପିସ୍ ରାଇଡ଼୍ କରିଥିଲି, ତ ଇଣ୍ଡିଆରୁ ସିଙ୍ଗାପୁର କରିଥିଲି, ଟୋଟାଲ 7 କଣ୍ଟ୍ରି, ଇଣ୍ଡିଆ, ନେପାଳ, ମ୍ୟାନମାର, ଭୁଟାନ, ଥାଇଲାଣ୍ଡ, ମାଲେସିଆ, ସିଙ୍ଗାପୁର। ସେତେବେଳେ 2018 7 କଣ୍ଟ୍ରି କଲା ପରେ ପୁଣି ମୁଁ ଏଇଟା 2024 ଷ୍ଟାର୍ଟ କରୁଛି, ୱାର୍ଲଡ ପିସ୍ ରାଇଡ଼୍ ଏଇଟା ମୋର। ଯେମିତି ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଯେମିତି ୱାର୍ଲଡ ଭିତରେ, କଣ୍ଟ୍ରି କଣ୍ଟ୍ରି ଭିତରେ ୱାର୍ ହେଉଛି, ସେଇଟା କେମିତି ହେବନି, କେତେ ଦୂର ସକ୍ସେସ୍ ହେବି ସେ ତ ଅଲଗା କଥା, ତ ଚେଷ୍ଟା କରିବି ମୁଁ ଏଇଟା କରିବାକୁ। ଆଉ ଗୋଟେ ପ୍ରଶ୍ନ ରହିବ, ଏତେ ବାଟ ଜର୍ଣ୍ଣି କରିବେ, କାରଣ ଟେମ୍ପରେଚର୍ର ମଧ୍ୟ ତଫାତ୍ ରହିଛି, ପରିବେଶର ମଧ୍ୟ ତଫାତ୍ ରହିଛି, କେମିତି କ'ଣ ଚ୍ୟାଲେଞ୍ଜ? ଚ୍ୟାଲେଞ୍ଜିଂ ତ ରହିବ, ଟଫ୍। ମୋତେ ଚ୍ୟାଲେଞ୍ଜ ନେବାକୁ ଭଲ ଲାଗେ, ମୁଁ ତେଣୁ ବହୁତ ଚ୍ୟାଲେଞ୍ଜିଂ ଇଏ, ତେଣୁ ମୁଁ କ୍ଲାଇମେଟ୍ ହିସାବରେ ଯେଉଁଠୁ ଯେଉଁ କଣ୍ଟ୍ରି ଧରନ୍ତୁ ମୁଁ ଚେଞ୍ଜ କଲି, କ୍ଲାଇମେଟ୍ ଚେଞ୍ଜ ହେବ, ତ ସେଇ ହିସାବରେ ମୁଁ କ୍ଲାଇମେଟ୍ ହିସାବରେ କିଛି କିଛି ଜାଗାରେ ଷ୍ଟପେଜ୍ କରିବି, ମୋର ବଡି ଏକ୍ୱେଣ୍ଟେଡ଼୍ ହେଇଗଲା ପରେ ମୁଁ ପୁଣି ଷ୍ଟାର୍ଟ କରିବି। ତ ଯେହେତୁ ଲମ୍ବା ରାଇଡ଼୍ ଅଛି, 30 କଣ୍ଟ୍ରି, 100 ଡେଜ୍, ଆଉ 25,000 କିଲୋମିଟର ଆପ୍ରୋକ୍ସ, ତ ମୁଁ ସେଥିପାଇଁ ମୋର ଏତେ ହରି ନାହିଁ, ମୁଁ ଷ୍ଟପେଜ୍ ନେଇକରି ଯିବି, କ୍ଲାଇମେଟ୍ ହିସାବରେ ଗୋଟେ ଗୋଟେ ଷ୍ଟପେଜ୍ ମୁଁ ରଖିଛି, ତ ପ୍ରୋବ୍ଲେମ୍ କିଛି ହେବନି। ଆଉ ଗୋଟେ କଥା ରହିବ, ଯେମିତି ଆପଣ କହୁଥିଲେ ଭୁବନେଶ୍ୱରରୁ ବାହାରିକି ଯିବେ, ତାପରେ ବାଲେଶ୍ୱର, ତାପରେ ଆପଣ ଚାଇନା, ନେପାଳ ଯିବେ, ତାପରେ ଚାଇନା, ୟାରି ଭିତରେ ମଧ୍ୟ ଆମେ ଦେଖିଛେ ଯୁଦ୍ଧ ହେଉଛି ଇରାନରେ, ସେଇଟା ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ହେବ, ଆଉ ସେଥିପାଇଁ ଭୟଭୀତ ଅଛନ୍ତି? ନାଇଁ, ଭୟଭୀତ ବିଲକୁଲ ମୁଁ ନାହିଁ, ମୁଁ ବିଲକୁଲ, ମୋତେ ମୁଁ ଡରେନି ବିଲକୁଲ କେଉଁ କଥାରେ, ତ ଆଗରୁ ବି ମୁଁ କରିଛି, ଏକ୍ସପିରିଏନ୍ସ ଅଛି, ବହୁତ ଜାଗାରେ ମୋତେ ପ୍ରୋବ୍ଲେମ୍ ବି ହେଇଛି, ମୋର ଗାଡ଼ି ଭାଙ୍ଗିଛି, ମୋର ପଙ୍କ୍ଚର୍ ହେଇଛି, ମାନେ ଗୋଟେ ଗାଡ଼ି ମୋର ଭାଙ୍ଗିକି ଦିଫାଳ ହେଇଗଲା, ତାକୁ ମୁଁ ହ୍ୟାଣ୍ଡେଲ୍ କରିଛି, ଗୋଟେ ଦିନରେ 45ଟା ପଙ୍କ୍ଚର୍ ମାରିଛି ମୁଁ ନିଜେ ଏକା ଗୋଟେ ଗାଡ଼ିରେ, 400 କିଲୋମିଟର ମୋତେ 5 ଘଣ୍ଟା ଲାଗିବା କଥା, ବଟ୍ ମୁଁ ତାକୁ 14 ଘଣ୍ଟା 16 ଘଣ୍ଟାରେ କମ୍ପ୍ଲିଟ୍ କରିଛି, ତ ଏସବୁ ଜିନିଷ ହେବ, ବାଇକ୍ ନେଇକି ବାହାରିଲେ ଏସବୁ ଜିନିଷ ହେବ, ବାଇକ୍ ରାଇଡ଼୍ଟା ବି ଏତେ ଇଜି ନୁହଁ, ବହୁତ ଟଫ୍, ତେଣୁ ତା ପାଇଁ ମୁଁ ପ୍ରିପେୟାର ଅଛି, ମେଣ୍ଟାଲି, ଫିଜିକାଲି ସବୁ ପ୍ରିପେୟାର ଅଛି, ଯୁଦ୍ଧ ସମୟଟାକୁ ମୁଁ ଦେଖିବି, ଯଦି ସେଭଳିଆ ସିଚୁଏସନ୍ ହୁଏ, ମୁଁ ଧରନ୍ତୁ ଯୁଦ୍ଧଟାକୁ ଫେସ୍ କଲା ଭଳିଆ ସିଚୁଏସନ୍ ନଥିବ, ତ ମୁଁ ସେଇଟା ଏଭଏଡ଼୍ କରିବି, ବାକି ଯୁଦ୍ଧ ଆଗରୁ ହଉ କି ପରେ ହଉ, ଯଦି ମୁଁ ପହଞ୍ଚେ ମୁଁ ବାର୍ତ୍ତା ଦେବି ଯେ ଯେମିତି କିଛି କିଛି ନ୍ୟୁଟ୍ରାଲାଇଜ୍ ହେଇପାରିବ, ଚେଷ୍ଟା କରିବି ଆଉ। ଏଇଟା ତ ଆପଣ ଗୋଟେ ନୂଆ ରେକର୍ଡ କରିବାକୁ ଚାହୁଁଛୁ, ଆମେ ବି ଆଶା କରିବା କି ଆପଣଙ୍କର ରେକର୍ଡ଼ଟା ସକ୍ସେସଫୁଲ ହେଉ। ଆଗକୁ କ'ଣ ରହିଛି, ଫ୍ୟୁଚର୍ ପ୍ଲାନିଂ କ'ଣ ରହିଛି? ଆଗକୁ ପ୍ଲାନ୍ ତ ରଖିଛି, ଜାଣିନି କେତେ ଦୂର ସକ୍ସେସ୍ ହେବି, ୱାର୍ଲଡ ଟୁର୍ ପାଇଁ ମୁଁ ପ୍ଲାନ୍ ରଖିଛି ମୁଁ ଫ୍ୟାମିଲି ସାଙ୍ଗରେ, ତ ଫ୍ୟାମିଲି ସାଙ୍ଗରେ ବୋଧେ ପସିବୁଲ୍ ହେବନି, ଫିର୍ ବି ମୁଁ ଚେଷ୍ଟା କରିବି ମୁଁ ନିଜେ ଯିବାକୁ, ଆଉ ଏଇଟା ତ ଫାର୍ଷ୍ଟ ଓଡ଼ିଶାର ବୋଧେ ମୁଁ ଫାର୍ଷ୍ଟ ରାଇଡ଼୍ ଏଇଟା କରୁଛି, ତ ୟା ପରେ ବି ଆହୁରି ବହୁତ ପିଲାଙ୍କୁ ମୁଁ, ପିଲା ନିଜେ ବି ବାହାରିବେ ରାଇଡ଼୍ କରିବାକୁ, ମୁଁ ଚେଷ୍ଟା କରିବି ତାଙ୍କୁ ସାହାଯ୍ୟ କରିବାକୁ। ଲାଷ୍ଟ ଏବଂ ଆମର ଶେଷ ପ୍ରଶ୍ନ ଏଇଟା ରହିବ, ଯେଉଁମାନେ ଆପଣଙ୍କ ଭଳିଆ ବାଇକ୍ ରାଇଡ଼ର ଅଛନ୍ତି ବା ୟଙ୍ଗ ଜେନେରେସନ୍ର ବାଇକ୍ ରାଇଡ଼ର ଅଛନ୍ତି, ତାଙ୍କୁ କ'ଣ ମେସେଜ? ଯେଉଁ ୟଙ୍ଗ ରାଇଡ଼ର୍ସ ଅଛନ୍ତି, ମୁଁ ତାଙ୍କୁ ଏଇ ମେସେଜ୍ ଦେବି ଯେ ଯେମିତି ରାଇଡ଼୍ କଲାବେଳେ କାହାକୁ ତ ରାଇଡ଼୍ କରିବାକୁ ମନା କରିହେବନି, ତ ରାଇଡ଼୍ କରିବାଟା ବି ବହୁତ ଟଫ୍, ତ ଯେଉଁମାନେ ବି ରାଇଡ଼୍ କରିବେ ସମସ୍ତେ ପ୍ରପର୍ ଗିଅର୍ରେ କରନ୍ତୁ, ହେଲମେଟ୍ ପିନ୍ଧିକିରି ପୁରା ପ୍ରପର୍ ରାଇଡ଼ିଂ ସୁଜ୍, ଜ୍ୟାକେଟ୍, ପ୍ୟାଣ୍ଟ ୟୁଜ୍ କରନ୍ତୁ, ଆଉ ଫାଷ୍ଟ ଚଲାନ୍ତୁନି, ଟ୍ରାଫିକ୍ ସିଗ୍ନାଲ ମାନନ୍ତୁ, ଏମିତି ଯାହା ବି ରୁଲ୍ସ ଅଛି, ଗଭର୍ଣ୍ଣମେଣ୍ଟର ନର୍ମସ୍ ଅଛି, ତାକୁ ମାନିକିରି ଗାଡ଼ି ଚଲାନ୍ତୁ।
ଆମେ ଯେମିତି ପୁରା ପ୍ରତିକ୍ରିୟା ନେଉଥିଲେ 100 ଦିନର ଏ ଯାତ୍ରା 30 ଦେଶକୁ ଅତିକ୍ରମ କରିବେ ଏବଂ ନୂଆ ରେକର୍ଡ କରିବେ, ଆମେ ମଧ୍ୟ ଆଶା ରଖିବା ତାଙ୍କର ଏଇ ଯେଉଁ ନୂଆ ଯାତ୍ରାଟି ସକ୍ସେସଫୁଲ ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟ ସାଙ୍ଗ ରିପୋର୍ଟ ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।